ପୋଲ ନିର୍ମାଣ କାର୍ଯ୍ୟବେଳେ ଅଘଟଣ ବାଲିବସ୍ତା ଦବିଯିବା ଫଳରେ ଜଣେ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ସିଦ୍ଧନଈ ପଞ୍ଚାୟତ ଜଗଦଳପୁର ମହାରାଜପୁର ବ୍ରିଜ୍ରେ ଏଭଳି ଦୁର୍ଘଟଣା ଘଟିଛି। 2 ବର୍ଷ ହେବ କୋଲକାତାର ଗୋଟିଏ ଠିକା ସଂସ୍ଥା ଏହି ବ୍ରିଜ୍ ନିର୍ମାଣ କରୁଥିବା ବେଳେ ଆଜି ଅପରାହ୍ନରେ କାର୍ଯ୍ୟ ଚାଲିଥିବା ବେଳେ ନିର୍ମାଣାଧୀନ ପୋଲର ବିମ୍ ସହିତ ପାଖରେ ଥିବା ବାଲିବସ୍ତା ଦବି ମହିଳା ମୃତ୍ୟୁବରଣ କରିଛନ୍ତି। ମୃତ ମହିଳା ଜଣକ ସାପୁଆପଲ୍ଲୀ ଗ୍ରାମର 32 ବର୍ଷିଆ କାମିନୀ ନାହକ ହୋଇଥିବା ସୂଚନା ମିଳିଛି। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଲାଗି ସାରା ରାଜ୍ୟରେ ଆଚରଣ ବିଧି ଲାଗୁ କରାଯାଇଛି। ପଞ୍ଚାୟତଗୁଡ଼ିକରେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ହେଲେ କିଭଳି ଏଠାରେ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଥିଲା ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଅନ୍ୟପଟେ ମୃତ ମହିଳା ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ପରିବାର ଚଳାଉଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କ 2 ସନ୍ତାନ ଏବେ ବେସହାରା ହୋଇଯାଇଥିବା ବେଳେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ମୃତକଙ୍କ ଭାଇ। ନିକୁଞ୍ଜ ବିହାର ନାୟକ ସାର୍। କେଉଁ ଗାଁ? ଲକ୍ଷ୍ମୀପୁର। କ'ଣ ହେଇଛି ଭଉଣୀଙ୍କର, କ'ଣ ଅସୁବିଧା ହେଲା କହିଲେ? ସାର୍, ଆଜି ସେ ହେଉଛି ଜଣେ ଶ୍ରମିକ ଲୋକ, ସେ ଡେଲି କାମ କରନ୍ତି। ଆଜି ମଧ୍ୟ ସେ କାମ କରିବାକୁ ଯାଇଥିଲେ, ସାପୁଆପଲ୍ଲୀ ନଦୀ ତ ମହାରାଜପୁର ଗୋଟିଏ ବ୍ରିଜ୍ କାମ ଚାଲିଥିବା ସମୟରେ ସେଇ କାମ କରୁ କରୁ ତାଙ୍କର କ'ଣ ବାଲି ଭୋଜ ସେଠି କୁହଁ ଗୋଟେ ଥିଲା। ସେ କୁହଁ ଥିବା ସମୟରେ ସେପଟେ ଯେଉଁ ରାସ୍ତାଟାକି ମାନେ ଜନ ସମାଗମ ହେବା ପାଇଁ ସମ୍ଭବ ଯୋଗ୍ୟ ନୁହେଁ, ସେଥି ସମୟରେ ଯେଉଁ ଶ୍ରମିକ ଜଣକ ଯିଏ ଆମର କାମିନୀ ନାହକ ସାପୁଆପଲ୍ଲୀ ନିବାସୀ, ସେ ଶ୍ରମିକ ବାଲି ନେବା ସମୟରେ କ'ଣ ଗୋଡ଼ ତାଙ୍କର ଅତନ ଅବସ୍ଥା ଖସିଗଲା, ଯେଉଁଟାକି ସେଇ ରାସ୍ତାରେ ଲେବର ଶ୍ରମିକମାନେ ସେଇଟା କାମ ପାଇଁ ଯୋଗ୍ୟ ସମ୍ଭବ ନୁହନ୍ତି। ସେତିକି ସମୟରେ ସେ ଶ୍ରମିକ ଜଣଙ୍କଟା ବାଲି ଗୋଟେ କୁହଁକୁ ଖସି ପଡ଼ିଲା। ଖସିବା ଫଳରେ ସେ ଝିଅଟି ସେଠି ବାଲି ତା' ଉପରେ ଯେଉଁ ଥିବା କେତେ ବାଲି ବସ୍ତା ଗୁଡ଼ାକ ତା ଉପରେ ଲଦି ହେଇଗଲା। ଠିକ, ଯଦି କାମ କରିବା ପାଇଁ ଯାଉଛନ୍ତି ବ୍ରିଜ୍ କମ୍ପାନୀ, କ'ଣ କିଛି ସେଫ୍ଟି ମେଜର୍ ନେଇନଥିଲେ କି? ସାର୍, ସେଇଟା ହିଁ ପରା ନେଇନଥିଲେ, ବୁଝିପାରୁନି। ସେଇଟା ବି କଣ୍ଟ୍ରାକ୍ଟର ଯିଏ ଆମର କଣ୍ଟ୍ରାକ୍ଟର ବି ତ କୋଲକାତାର କଣ୍ଟ୍ରାକ୍ଟର ବି କହୁଛନ୍ତି, ସେ ଯେଉଁ କାମ ନେଇଛନ୍ତି ମହାରାଜର ଓଭର୍ ବ୍ରିଜ୍ କାମ, ସେଠାର କହୁଛନ୍ତି କଲେକ୍ଟର କୋଲକାତାର କଣ୍ଟ୍ରାକ୍ଟର, ବୁଝିପାରିଲେ ସାର୍? ସେ କିଛି ସେମିତି ଶ୍ରମିକମାନଙ୍କ ପାଇଁ ସୁବିଧା କରିନଥିଲେ, ବୁଝିପାରିଲେ? କେମିତି ଏବେ ଯେଉଁ ଆପଣଙ୍କ ଭଉଣୀଙ୍କର ପରିବାର କେମିତି ଚଳେ, କେତେଟା ପୁଅ? ସାର୍, ଏଥିପାଇଁ ଆମେ ସରକାର ପାଖରେ ଏତିକି ଗୁହାରି କରୁଛି, ମୋ ଭଉଣୀର ଯେଉଁ ତାଙ୍କେ ଛୋଟ ଛୁଆ ଦିନ ଅଛନ୍ତି ସେଥିପାଇଁ ନିବେଦନ କରୁଛି, ଏ ଗୁହାରି ତାଙ୍କେ ନିଶ୍ଚୟ ଶୁଣିବେ, ତା ପାଇଁ ସରକାର ନିଶ୍ଚୟ ପ୍ରଶାସନ ମୁଁ ଆପଣଙ୍କ ପାଖରେ ଗୁହାରି କରୁଛି ଏତିକି। ମୋ ନାଁ ଚନ୍ଦନ ମୂଳି, ଡିଗପହଣ୍ଡିରେ ମୋର ଘର ଅଛି। ଆଜି କ'ଣ ହେଇଛି, କେମିତି ମଲେ ସେ ମହିଳା? ଜଗଦଳପୁର ଗ୍ରାମରେ ବ୍ରିଜ୍ କାମ ଚାଲିଥିବା ସମୟରେ ଏକ କୂଅ ଅଛି, କୂଅ ସାଇଡ଼୍ରେ ସେମାନେ ଯେତେବେଳେ ବାଲି ଅଖା ମୁଣ୍ଡରେ ନେଇକରି ରଖିବା ସମୟରେ ସେତେବେଳେ କାମିନୀ ନାହକ ନାମକ ଜଣେ ମହିଳା ବାଲି ଅଖା ନେବା ସମୟରେ ତାଙ୍କର ଗୋଡ଼ ଖସିଗଲା, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ। ସେତିକି ସମୟରେ ପାଖରେ ଥିବା ବାଲି ଅଖାକୁ ସେ ଝିକି ଦେଇଥିଲେ, ଝିକି ଦେବା ସମୟରେ ତାଙ୍କ ଉପରେ ବାଲି ଅଖା ଗୁଡ଼ାକ ପଡ଼ିଯାଇଥିଲା, ଯାହାଫଳରେ ସେମାନଙ୍କର ବାଲି ଅଖା ଚାପି ହୋଇ ସେମାନଙ୍କ ମୃତ୍ୟୁ ଘଟିଥିଲା। ହେଲେ ଜଣେ ହିଁ ମୃତ୍ୟୁବରଣ କରିଛନ୍ତି ନା ଆଉ କେହି ମଧ୍ୟ ଆହତ ହୋଇଛନ୍ତି? ନାଇଁ, ଜଣେ ହିଁ ମୃତ୍ୟୁବରଣ କରିଛନ୍ତି ନା ଆହତ କେହି? କାମ ଚାଲିଥିଲା, ଏଇଟା କମ୍ପାନୀ ତରଫରୁ କାମ ଚାଲିଥିଲା, ହିନ୍ଦୁସ୍ତାନ ବିଲ୍ଡର। କେଉଁଠାର କମ୍ପାନୀ? କୋଲକାତା କମ୍ପାନୀ। ଚାଲିଥିଲା କାମ 2 ବର୍ଷ ହେଲା କାମ ଚାଲିଥିଲା, ଏହା ବର୍ତ୍ତମାନ କେତେ ପରସେଣ୍ଟ କାମ ସରିଛି? ଏହା 90% କାମ ସରିସାରିଛି। ପିଲର କିଛି ବସୁନି। ଯେଉଁ କମ୍ପାନୀର କାମ ଚାଲିଥିଲା, ଲେବର ମାନଙ୍କର ସେଫ୍ଟି ଉପରେ ଧ୍ୟାନ ଦିଆଯାଇଥିଲା କି ସେଠି? ହଁ, ଲେବର ମାନଙ୍କର ସେଫ୍ଟି କ'ଣ, ସେଠି ତଳେ ତ ଖାଲି ଚାଲିକି ଯାଇକିରି ମୁଣ୍ଡ ଉପରେ ନେଇକି ରଖିବା କଥା, ଆଉ କିଛି ସେଇଠି ରିସ୍କିର କାମ କିଛି ନଥିଲା ସେଇଠି। ସେମାନଙ୍କର ଗୋଡ଼ ସେ ଯେଉଁ ମହିଳା ମହିଳାଟିର ଗୋଡ଼ ଖସିବା ଫଳରେ ସେ ତାଙ୍କର ପ୍ରାଣ ବଞ୍ଚାଇବା ପାଇଁ ବାଲି ଅଖାଟିକୁ ଧରିଥିଲା, ବାଲି ଅଖା ଧରିବା ଫଳରେ ସେ ବାଲି ଅଖାଟି ଖସି ଯାଇଥିଲା, ଯାହାଫଳରେ ତାଙ୍କ ଉପରେ ବାଲି ଅଖା ଚାପି ହୋଇ ସେମାନେ ତାଙ୍କର ମୃତ୍ୟୁ ଘଟିଥିଲା। ସେଠାରେ କାମ ହୋଇନଥାନ୍ତା ତ କେମିତି ହେଇଥାନ୍ତା? ସେ କୂଅ ଦବିଲେ ତ ଆମର କାମ ଚାଲିବ ନା। କେତେ ଜଣ କାମ କରୁଥିଲେ ସେଠି? ପ୍ରାୟ 5 ଜଣ କାମ କରୁଥିଲେ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ ସକାଳ ଖବର।